ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ସେ ନିୟନ୍ତ୍ରଣ ସମନ୍ୱୟ ଉପରେ ମୁଁ ନୋଟ୍ ତ ଛାଡ଼ି ଦେଇଥିଲି, କିନ୍ତୁ ବୁଝେଇ ନଥିଲି, ସେଇଟା ମୁଁ ବୁଝେଇ ଦେଉଛି। ଏହି ନିୟନ୍ତ୍ରଣ ଓ ସମନ୍ୱୟ କେତେ ଭାଗରେ ବିଭକ୍ତ? ନାଇଁ, ନିୟନ୍ତ୍ରଣ ସମନ୍ୱୟ ଜୀବ ଶରୀର ମାନେ ଖାଲି ମଣିଷ ଦେହରେ ବା ଜୀବଜନ୍ତୁ ପ୍ରାଣୀ ନୁହେଁ, ଆମର ଉଦ୍ଭିଦ ଆଉ ପ୍ରାଣୀ। ତେବେ ଉଦ୍ଭିଦ ଦେହର ନିୟନ୍ତ୍ରଣ ସମନ୍ୱୟ ଆଉ ପ୍ରାଣୀ ଦେହର ନିୟନ୍ତ୍ରଣ ସମନ୍ୱୟ ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଲା ରାସାୟନିକ ପଦ୍ଧତି, ଆଉ ଗୋଟେ ହେଲା ସ୍ନାୟବିକ ପଦ୍ଧତି। ଉଦ୍ଭିଦ କ୍ଷେତ୍ରର ନିୟନ୍ତ୍ରଣ ସମନ୍ୱୟ ସାଧାରଣତଃ ଆମର ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀ କ୍ଷେତ୍ରର ସମନ୍ୱୟ ଉଭୟ ଦୁଇଟା ସାରା ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ହୋଇଥାଏ। ତେବେ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ କିଭଳି ଭାବରେ ହେଉଛି, ଏଇଟା କୁହାହେଲା। ସେ ଯେ ରାସାୟନିକ ପଦ୍ଧତିରେ ହେଉଛି କହିଲା, ସେଇଟା ହେଉଛି ହରମୋନ୍ ଦ୍ୱାରା, by the help of hormone. ଏଥିପାଇଁ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ।